ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଶ୍ରୀଜ୍ ହୋମ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି କୋଫ୍ତା କରି। ବହୁତ ହି ସିମ୍ପଲ୍ ତରିକାରେ ମୁଁ ବନଉଛି। ଦେଖିପାରୁଥିବେ, ଛେନା ମୁଁ ନେଇଛି 150 ଗ୍ରାମ। ଆପଣ ଚାହିଁଲେ ପନିର ବ୍ୟବହାର କରିପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକିରି ତାକୁ ଗ୍ରେଟ୍ କରିକି ନେଉଛି। ଗ୍ରେଟ୍ କରିଛି କ'ଣ ପାଇଁ? କାହିଁକି ନା ଛୋଟ ଛୋଟ ଯେଉଁ ଦାନା ରହିଯାଏ ନା, ତ ସେଇଟା ବିଣ୍ଡା ପରିକା ହେଇଯିବ। ସେଥିପାଇଁ ଗ୍ରେଟ୍ କରିକି ନେଇଗଲେ ବଢ଼ିଆ ଭାବରେ ଆପଣଙ୍କୁ ଚକଟିବାକୁ ସୁବିଧା ହେବ। ତ ଦେଖିପାରୁଥିବେ, ମୁଁ ଆଳୁଟାକୁ ଗ୍ରେଟ୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଲୁଣ ଆପଣ ଆପଣଙ୍କ ହିସାବରେ ହିଁ ନେବେ। ମୁଁ ଲୁଣର ସେମିତି କ୍ୱାଣ୍ଟିଟି କିଛି କହୁନି। ତ ଏଥିରେ 1.5 ସ୍ପୁନ୍ ମୁଁ ନେଉଛି ମଇଦା। ତା ଛଡ଼ା ଆପଣ ଯଦି କର୍ଣ୍ଣଫ୍ଲୋର୍ ବି ବ୍ୟବହାର କରିପାରନ୍ତି, ବଟ୍ ମୁଁ କେବଳ ନେଉଛି ମଇଦା। କୁ ଭଲ ଭାବରେ ଚକଟିକି ଗୋଟେ ବଢ଼ିଆ do ପରିକା ପୁରା ବନେଇଦେବେ। ଦେଖିପାରୁଥିବେ, କେତେ ପୁରା ସ୍ମୁଥ୍ ବାଲା do ପୁରା ବନିଯାଇଛି। ହାତକୁ ଭଲ ଭାବରେ କ୍ଲିନ୍ କରିକି ଏବେ ଛୋଟ ଛୋଟ ଗୁଳା ନେବେ। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଆପଣ ସେଇ ସାଇଜ୍ର ଗୁଳା ନେବେ। ପ୍ରଥମେ ଗୁଳା କରିକି ତା ମଝିରେ ହୋଲ୍ କରିକି କିଛି ଡ୍ରାଏ ଫ୍ରୁଟ୍ସ ଦେବେ। ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଆଉ କିସମିସକୁ କାଟିକି ନେଇଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ। କୁ ଭଲ ଭାବରେ ବନ୍ଦ କରିକି ପୁଣି ଯେମିତି ଗୋଲର ସେପ୍ ଦେବା କଥା, ଆପଣ ସେମିତି ଦେଇଦେବେ, ଯାହାଦ୍ୱାରା କି ଭିତରେ ଯେଉଁ କ୍ରଞ୍ଚିନେସ୍ ବି ଗୋଟେ, ଯେତେବେଳେ ଆପଣ ଗୋଟେ ବାଇଟ୍ ନେବେ, କ୍ରଞ୍ଚିନେସ୍ ବି ରହିବ, ବଢ଼ିଆ ଟେଷ୍ଟି ବି ଲାଗିବ। ଦେଖିପାରୁଥିବେ, ମୁଁ ଗୋଲଟାକୁ ପୁରା ସ୍ମୁଥଲି ବନଉଛି, ଯେମିତି ଚାରିକଡ଼ କୌଣସି ପ୍ରକାର କ୍ରାକ୍ ରହିବନି। ଦେଖିପାରୁଥିବେ, ଗୋଲ ଗୋଟେ ବନିଗଲା। ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ପ୍ରଥମେ ଆଗ ଗୋଲ କରିବେ। ଗୋଲ କରିକି ମଝିରେ ଟିକେ ହୋଲ୍ କରିବେ, ଯେମିତିକି ଡ୍ରାଏ ଫ୍ରୁଟ୍ସ ସେଥିରେ ଫିଲ୍ କରିହେବ। ଦେଖିପାରୁଥିବେ, ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଦେଇଦେଲି। ଦେଇକି ତାକୁ ଚାରିକଡ଼ରୁ ଯେମିତି ଆପଣ ପିଠା ବନ୍ଦ କରନ୍ତି ନା, ସେମିତି ହିଁ ବନ୍ଦ କରିକି ତାକୁ ପୁରା ବଢ଼ିଆ କି ଗୋଲ କରିବେ। ପୁରା ସ୍ମୁଥ୍ ବାଲା ଗୋଲ କରିବେ, ଯେମିତି ଟିକେ ବି କ୍ରାକ୍ ରହିବନି। ଦି ହାତର ପାପୁଲିର ବ୍ୟବହାର କରିକି ଆପଣ ତାକୁ ପୁରା ସ୍ମୁଥଲି ଗୋଲ କରିବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଏମିତି ଆମେ ସବୁଯାକ ଗୋଲ ବନେଇକି ରେଡି କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଲ ବନେଇକି ରେଡି କରିଦେଇଛି। ଆଉ ସେଥିରେ କିଛି ମୁଁ ମଇଦା ସ୍ପ୍ରିଙ୍କଲ୍ କରିକି ତାକୁ ଟିକେ ଗଡ଼େଇ ଦେଇଛି, ଯାହାଦ୍ୱାରା କି ଏଟାକୁ କିଛି ବି କ୍ରାକ୍ ହବନି ଆମର ତେଲରେ ପକେଇଲେ। ପ୍ରଥମେ ଗୋଟେ ଟେଷ୍ଟ କରିବା। ଗୋଟେ କୋଫ୍ତା ପକେଇକି ଆମେ ଟେଷ୍ଟ କରିବା, ସେଟା ଫାଟୁଛି କି ନାହିଁ। ଏମିତି ଆଗ ପ୍ରଥମେ ପକେଇକି ତା ଉପରେ ତେଲ ଆପଣ ପକେଇବେ। ତାକୁ ଟଚ୍ କରିବେନି। କିଛି ସେକେଣ୍ଡ ପାଇଁ ଆପଣ ଟଚ୍ କରିବେନି। ଯେମିତି ଟିକେ ହେଇ ଆସିଲା ପରିକା ଲାଗିବ ଗୋଟେ ସାଇଡ୍, ତାପରେ ଆପଣ ପଲଟେଇବେ। ପଲଟେଇକି ତା ଉପରେ ତେଲ ଏମିତି ପକଉଥିବେ, ଯେମିତିକି ସେ ଚାରିକଡ଼ରୁ ଭଲ ଭାବରେ ସେକି ହେଇଯିବ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ପୁରା କରିବାକୁ। ତ ଯେତେବେଳେ ଆପଣ ଛାଣୁଛନ୍ତି, ସେ ଟାଇମ୍ରେ ଆପଣ ସିମ୍ରେ ରଖିବେ। ଆଉ ଯେତେବେଳେ ତେଲ ପୁରା ହାଇ ପକେଇବେନି, ଯେମିତିକି ମିଡ଼ିୟମ୍ ତାତି ଥିବ, ସେଇ ଅନୁସାରେ ଆପଣ ପକେଇବେ କୋଫ୍ତା। ନହେଲେ ଉପରୁ ଡାର୍କ ହେଇଯିବ, ଭିତର କଞ୍ଚା ରହିଥିବ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବ୍ୟାଚ୍ ପକେଇ ଦଉଛି କୋଫ୍ତାକୁ। ଦେଖିପାରୁଥିବେ, ମୁଁ ପ୍ରଥମେ ପକେଇଦେଲି କୋଫ୍ତାକୁ। ଏବେ ସେଥିରେ ମୁଁ ହାତ ଲଗଉନି। ହାତ ଜମା ଲଗେଇବେନି, ମାନେ ଜମାରୁ ସ୍ପୁନ୍ କି ସ୍ପାଚୁଲା ସେଥିରେ ଲଗେଇବେନି। ନହେଲେ ସେଟା ଭାଙ୍ଗିଯିବ, ଯଦି ଫାଟିଯିବାର ଚାନ୍ସ ବହୁତ ହିଁ ଥାଏ। ତେଣୁକରି ତା ଉପରେ କେବଳ ତେଲ ଆପଣ ପକେଇ ଚାଲିବେ, ଯାହାଦ୍ୱାରା କି ସିଏ କୁକ୍ ହେଇ ଚାଲିବ। ଦେଖନ୍ତୁ, ଯେମିତି ଟିକେ କୁକ୍ ହେଇଗଲା ଗୋଟେ ସାଇଡ୍ରୁ, ହାଲକା ହାତରେ ଆପଣ ଖାଲି ଅଲଟ ପଲଟ କରିବେ। ତାକୁ ଅଲଟ ପଲଟ କରୁଥିବେ, ଯେମିତି ଗୋଟେ ସାଇଡ୍ ହେଇଯାଉଥିବ, ଆଉ ଗୋଟେ ସାଇଡ୍ ଆପଣ ପଲଟେଇ ଦଉଥିବେ। ପଲଟେଇକି ତାକୁ ଡାର୍କ ବ୍ରାଉନ୍ କଲର୍ କରିବାର ଅଛି। ଡାର୍କ ବ୍ରାଉନ୍ କରିକି ତାପରେ ଆମେ କାଢିବା। ଦେଖିପାରୁଥିବେ, କେତେ ବଢିଆ ସେଇଟା ହଉଛି। ଜମାରୁ ବି ଫାଟୁନି। ଯେମିତି ଲାଗୁଛି କି ଗୋଲାପ ଜାମୁନ ଯେମିତି ନା, ସେଇ ଟାଇପ୍ର ହିଁ ଲାଗୁଛି। ଦେଖିପାରୁଥିବେ, ଏଇଟା ବଢିଆ ସେ ଛାଣି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟକୁ କାଢିଦେବା। ଟିସୁ ପେପର ରଖିକି ପ୍ଲେଟକୁ କାଢିଦେବେ, ଯାହାଦ୍ୱାରା କି ଏକ୍ସେସ୍ ଅଏଲ ଟା ଆବଜର୍ଭ ହେଇଯିବ ଟିସୁ ପେପରରେ। ଏବେ ଆମର ନେକ୍ସଟ ବ୍ୟାଚ୍ ବି ପକେଇଦେବା। ନେକ୍ସଟ ବ୍ୟାଚ୍ ପକେଇକି ତାକୁ ଭଲ ଭାବରେ ଗୋଲ୍ଡେନ ବ୍ରାଉନ୍ କରିକି ତାକୁ ଛାଣିକି ଆମେ ବାହାର କରିଦେବା। ତେବେ ଦେଖନ୍ତୁ, ମୁଁ ପୁଣି ଗୋଟେ ବ୍ୟାଚ୍ ପକେଇଦେଲି। ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆକୁ ଛାଣିବେ। ନହେଲେ ଏଇଟା ଉପରୁ ପୋଡ଼ିଯିବ, ଭିତର କଞ୍ଚା ରହିବ। ଏଇଟାକୁ ନିଶ୍ଚିନ୍ତ ଭାବରେ ଆପଣ ଧ୍ୟାନ ଦେବେ ଆଉ ଏକଦମ ସେ ତା ସହିତ ଲାଗିବେନି। କିଛି ସମୟ ଗଲା ପରେ ତାକୁ ଓଲଟ ପଲଟ କରିବେ। ଦେଖନ୍ତୁ, ଏଠି ଗ୍ରେଭି ପାଇଁକା ମୁଁ ଟମାଟର ରଖିଛି। 2ଟା ବଡ଼ ଟମାଟରକୁ ମୁଁ ରଫଲି ଚପ୍ କରିଦେଇଛି। ଦେଖିପାରୁଥିବେ, ଏମିତି କ୍ୟୁବ୍ ସାଇଜରେ ହିଁ କାଟି ଦେଇଛି। ଆଉ 1 ଇଞ୍ଚର ଅଦାକୁ ଚପ୍ କରିକି ନେଇଛି, ଦେଖିପାରୁଥିବେ। ଆଉ ଗ୍ରେଟ୍ କରିକି ବି ନେଇପାରିବେ ଆପଣ। ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣମାନେ ଅଧିକ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। 2ଟା ଗୁଜୁରାତି ଆଉ ଛୋଟ ଛୋଟ ଡାଲଚିନି ଦି ଚାରି ଖଣ୍ଡ ଆଉ ସାତଟା ଖଣ୍ଡେ ମୁଁ ନେଇଛି କାଜୁ। ତ ଏତିକି ଆମର ଗ୍ରେଭି ବନେଇବା ପାଇଁ ମସଲା ଏଇଟା ବନା ହବ। ତ ପ୍ରଥମେ ଗୋଟେ ଛୋଟ ପ୍ୟାନ୍ଟେ ମୁଁ ନେଇଯାଇଛି, ଯୋଉଟାକି ଆମ ମସଲାକୁ ରେଡି କରିବା। ଆଉ 1 ସ୍ପୁନ୍ ମୁଁ ଅଏଲ୍ ନେଇଛି, ତାଠାରୁ ଅଧିକ ଆବଶ୍ୟକତା ହିଁ ନାହିଁ। ତେଲ ଗରମ ହେଇଗଲା ପରେ ପ୍ରଥମେ ଯୋଉ ଆମେ ଗୋଟା ଗରମ ମସଲା ରଖିଥିଲେ, ପକେଇଦେବା। ତାପରେ କଞ୍ଚା ଲଙ୍କାକୁ ପକେଇକି ଟିକେ ହାଲକା ସା ଯେମିତି ଫ୍ରାଏ ହେଇଯିବ, ତାପରେ ଆମେ କାଜୁକୁ ଦେଇଦେବା। କାଜୁକୁ ଟିକେ ହାଲକା ସା ଫ୍ରାଏ କରିବା। ଦେଖିପାରୁଥିବେ, କାଜୁଟାକୁ ହାଲକା ସା ଫ୍ରାଏ କଲେ ତାର ଯୋଉ ଅରୋମାଟା ଆସିବ ନା, ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଥିବେ, କାଜୁଟା ବି ଭଲସେ ଫ୍ରାଏ ହେଇଗଲାଣି। ଏବେ ଅଦାକୁ ପକେଇକି ଅଦାକୁ ବି ଆମେ ହାଲକା ସା ଫ୍ରାଏ କରିବା। ବେଶୀ ଫ୍ରାଏ କରିବାର ନାହିଁ, ଖାଲି ହାଲକା ସା ଟିକେ ଟଚ୍ କରୁଥିବା। ତାପରେ ଲାଷ୍ଟକୁ ଆମେ ଟମାଟୋ ପକେଇକି ତାକୁ ଭଲ ଭାବରେ ମିଶେଇ ନବା। ଦେଖିପାରୁଥିବେ, ଟମାଟୋ ବି ରଫଲି କଟା ହେଇଛି। ସବୁ ଜିନିଷ କିଛି ବଟା ହେଇନାହିଁ। ଆପଣ ଭାବୁଥିବେ, ଏଇଟା ଗ୍ରେଭି କେମିତି ବନିବ? ଆକ୍ଚୁଆଲି ଏଇଟା ଆମେ ଫ୍ରାଏ କରିସାରିଲା ପରେ ୟାକୁ ବାଟିକି ଆମେ ଗ୍ରେଭି ବନେଇବା। ଦେଖିପାରୁଥିବେ, ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ସେ ସଫ୍ଟ ହେଇଯିବ ଟମାଟୋ। ତାପରେ ଆମେ ଗ୍ରେଭି ବନେଇବା। ଦେଖନ୍ତୁ, ଏଇଟା ଆମର ଟମାଟୋ ସଫ୍ଟ ହେଇଗଲା। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ିକି ଆକୁ ଭଲ ଭାବରେ ଥଣ୍ଡା କରିକି ପୁରା ଫାଇନ୍ ପେଷ୍ଟ ବନେଇଦେବା, ଯୋଉଟାକି ଆମର ଗ୍ରେଭିର ବେସ୍ ଏଇଟା। ଏବେ ସେଇ କଡ଼େଇରେ ଆମେ କିଛି ତେଲ ନେଇଯିବା। ହାଲକା ସା ଜିରା ମୁଁ ଫୁଟେଇ ଦେଲି। ଆପଣମାନେ ଚାହିଁଲେ ଗରମ ମସଲା ଦେଇପାରିବେ। ଯେହେତୁ ମୁଁ ବାଟି ଦେଇଛି ଅଲରେଡ଼ି, ତ ଆଉ ପକେଇବି ନାହିଁ। ଦେଖନ୍ତୁ, ଯୋଉ ବାଟି ରଖିଥିଲେ ମସଲା, ତାକୁ ଆଡ୍ କରିକି ଆମେ ଭଲ ଭାବରେ ତାକୁ କଷିବା। ଦେଖିପାରୁଥିବେ, କେତେ ସୁନ୍ଦର କଲର ହେଇଛି। ଯେହେତୁ ଟମାଟୋ ସହିତ କାଜୁର ଯୋଉ କମ୍ବିନେସନ ନା, ପୁରା ଗୋଟେ ବଢିଆ ପିଙ୍କିସ୍ କଲର ଆସେ ନା, ତ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ଏବେ ଆମେ ବେସିକ୍ ଗୁଣ୍ଡ ମସଲା ପକେଇଦବା, ଯେମିତିକି ଲଙ୍କା ପାଉଡର 1 ସ୍ପୁନ୍ ପକେଇଲି। 1 ସ୍ପୁନ୍ ମାନେ ଯୋଉ ଟି ସ୍ପୁନ୍ ବାଲା, ସେଇ ଟି ସ୍ପୁନରେ 1 ଟି ସ୍ପୁନ୍। ଆଉ 1 ଟି ସ୍ପୁନ୍ ହେଲା ଆମର ଧନିଆ ପାଉଡର। ହାଫ୍ ଟି ସ୍ପୁନ୍ ହେଲା ଆମର ଜିରା ପାଉଡର, ଯୋଉଟା କି ଅପସନାଲ। ଆପଣ ଜିରା ପାଉଡର ଚାହିଁଲେ ପକେଇବେ, ନହେଲେ ନାହିଁ। ଆଉ 1 ସ୍ପୁନ୍ ହେଲା ଆମର କରି ପାଉଡର, ଯୋଉଟା କି ଆପଣମାନେ ଯେକୌଣସି ବିନା ପିଆଜ ରସୁଣର ଯୋଉ କରି ପାଉଡର ଆସେ ନା, ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ ଟି ହାଫ୍ ଟି ସ୍ପୁନ୍ ଆମର ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ମୁଁ ଏକାଥରେ ବ୍ୟବହାର କରୁଛି ପୁରା ଗ୍ରେଭି ପାଇଁକା। ଆପଣମାନେ ଯଦି ଏକାଥରେ ମାପଟା ନ ଜାଣିପାରିବେ, ତାହେଲେ ମସଲା ପାଇଁ ଟିକେ ପକେଇଦେବେ, ତାପରେ ଗ୍ରେଭି ଅନୁସାରେ ଆପଣ ପଛରେ ସଲ୍ଟ ବ୍ୟବହାର କରିବେ। ଏକାଥରେ ପକେଇଦେଲି। ଏବେ ଦେଖିପାରୁଥିବେ, ତେଲ ଛାଡ଼ି ଆସିଲାଣି। ଏଇ ଟାଇମରେ ମୁଁ କସ୍ତୁରୀ ମେଥି ପକେଇ ଦଉଛି। ଯଦି ଆପଣଙ୍କୁ କସ୍ତୁରୀ ମେଥି ଏଇ ଟାଇମରେ ପକେଇବାର ଇଚ୍ଛା ନାହିଁ, ତାହେଲେ ପଛରେ ଆପଣ ଗ୍ରେଭି ହେଇସାରିଲା ପରେ ପକେଇବେ। ମୋତେ ଏଇ ଟାଇମରେ ସୁବିଧା ହୁଏ, ତ ମୁଁ ପକେଇ ଦିଏ। ତ ଏଥିରେ ମୁଁ କିଛି ସୁଗାର ହାଫ୍ ଟି ସ୍ପୁନ୍ ଦଉଛି, ଯୋଉଟା କି ନିହାତି ଦରକାର। ଯେହେତୁ ଆମେ ଟମାଟୋର ବେସ୍ ଗ୍ରେଭି ବନଉଛେ ନା, ତ ସୁଗାର ଟିକେ ନଦେଲେ ସେଟା ଟେଷ୍ଟ ଭଲ ଲାଗିବନି। ଦେଖିପାରୁଥିବେ, ମସଲା ଟିକେ କଷି ହେଇଗଲା ପରେ ମୁଁ ସର ଆଉ କ୍ଷୀର ମିଶେଇକିରି 3 ଚାମଚ ଖଣ୍ଡେ ରଖିଥିଲି, ଯୋଉଟା କି ମୁଁ ଏବେ ଆଡ୍ କରିଦଉଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। 2ଟା ଆଗ ବହୁତ ହି ଭଲ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ମସଲାଟା ବଢ଼ିଆ ଭାବରେ କଷି ହେଇକି ତେଲ ବି ଛାଡ଼ିଗଲାଣି। ଆମର ମସଲା ପୁରାପୁରି ରେଡି ହେଇଗଲାଣି। ଏବେ ଆବଶ୍ୟକତା ଅନୁସାରେ ଆମେ ଯେତିକି ଆବଶ୍ୟକ ଦରକାର ପାଣି ଆମେ ଦେଇଦେବା। ଗ୍ରେଭିକୁ ଯେତିକି ତାର କନସିଷ୍ଟେନ୍ସି ଆପଣଙ୍କୁ ଦରକାର, ସେତିକି ଆପଣ ରଖିଦେବେ। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି କେମିତି ମୁଁ ରଖିଛି। ପୁରା ଥିକ୍ ନାହିଁ, ପୁରା ଥିନ୍ ବି ନାହିଁ। ଯେହେତୁ ଆମର କୋଫ୍ତା ଗୁଡ଼ାକ ଗ୍ରେଭି ଆବଜର୍ଭ କରିବ ନା, ତ ଆପଣଙ୍କୁ କି ହାଲକା ସା ପାଣି ରଖିବାକୁ ପଡ଼ିବ। ଦେଖନ୍ତୁ, ଏବେ ରେଡି ହେଇଗଲା। ଆମେ ଏକୁ ଗ୍ୟାସକୁ ଅଫ୍ କରିଦେବା। ଏବେ ସର୍ଭ କରିବା ଆମର କୋଫ୍ତା କରି। ଦେଖିପାରୁଥିବେ, ଗୋଟେ ବୋଲ୍ ନେଇଯାଇଛି ମୁଁ, ସେଥିରେ କୋଫ୍ତାକୁ ପ୍ଲେସ୍ କରିଦେଉଛି। କୋଫ୍ତାକୁ କାହିଁକି ଡାଇରେକ୍ଟଲି ମୁଁ ପକେଇଲିନି ଗ୍ରେଭିରେ? ଯେହେତୁ କୋଫ୍ତା ଗୁଡାକ ବହୁତ ହି ନରମ ହେଇଥାଏ ନା, ଯଦି ଆପଣ ସେଥିରେ ପକେଇକି ଫୁଟେଇ ଦେବେ, ସେଇଟା ପୁରା ବତୁରିକି ପୁରା ମେଲ୍ଟ ହେଇଯିବାର ଚାନ୍ସ ଥାଏ। ତ ଆପଣମାନେ ସେମିତି ରିସ୍କ ନେବେନି। ଯଦି ଚାହୁଁଛନ୍ତି, ଆପଣ କରିପାରନ୍ତି, ବଟ୍ ଏଇଟା ରିସ୍କ ନ ନେଲେ ବେଟର। ଦେଖିପାରୁଥିବେ, ଯେମିତି ମୁଁ ପ୍ଲେସ୍ କଲା ପରେ ତା ଉପରେ ଗରମା ଗରମ ଗ୍ରେଭି ଯୋଉ ବନେଇଥିଲେ, ତାକୁ ମୁଁ ପୋର୍ କରିଦେବି। ୟା ଦ୍ୱାରା କି ବହୁତ ହି ସୁନ୍ଦର ଭାବରେ ଆପଣ ଦେଖାଯିବ ଆଉ ତା ସହିତ ସଫ୍ଟ ବି ହେଇଯିବ ଆଉ ଭାଙ୍ଗିବନି। ଦେଖିପାରୁଥିବେ, ମୁଁ ପୁରା ବଢ଼ିଆ ଭାବରେ ପୋର୍ କରିଦେଲି ଆମର ଗ୍ରେଭିକୁ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର କୋଫ୍ତା କରି। ତା ଉପରେ ମୁଁ ଟିକେ ଫ୍ରେଶ୍ କ୍ରିମ୍ ସଜେଇ ଦେବି, ଯାହାଦ୍ୱାରା କି ସୁନ୍ଦର ଦେଖା ବି ଯିବ ଆଉ ଟେଷ୍ଟ ବି ଏନହାନ୍ସ ହେଇଯିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।